ଗୋଟେ ଲାଗେ ଆଜି ଆମର ଗାଁରେ ଗଉଁତିଆ ଭାଇ ସଚେତନ ମିଟିଂ କରୁଛନ୍ତି, ଜାଣିଛୁ କି ନାହିଁ ତୁ ଭାଇ? ପଇସା ଲୋଭରେ ଖରାପ ଲୋକକୁ ଭୋଟ ନ ଦେବା ପାଇଁ ଏଇ ପ୍ରୟାସଟା ଚାଲିଛି। ବେଳି ମନକେ ଦୁଃଖ କରୁଛୁ କାଁ କରି? ହେତିର ଲାଗି ତ କହୁଛେ ଗା, ଇ ଯେନ୍ ଇଲେକ୍ସନ ହେବା ଗୋଟେ ଭଲ ଲୋକେ ବାଛି କରି ଭୋଟ ଦେମା। ଯିଏ ଆମର ସୁଖେ ଦୁଃଖେ ଭଲେ ମନେ ଆସିକରି ଠିଆ ହେବା ହେନ୍ତା ଲୋକେ ବାଛି କରି ଭୋଟ ଦେମା। ସବୁ ବର୍ଷ ତ ହେନ୍ତା ଭାବି କରି ଭୋଟ ଦଉଛୁ ମା, ହେଲେ ଯେତେ ଭୋଟ ଦେଲେ ବି ଗାଁ ବିକାଶ ହଉଛେ ନା କେନ ଗରିବ ଦୁଃଖୀ ଲୋକ କେ ନେତା ମନ୍ତ୍ରୀ ମାନେ ଚିହ୍ନୁଛନ୍? ଚିହ୍ନେ ଚିହ୍ନେ ରେ ବଡ଼ି ବାଧ୍ୟ ଚିହ୍ନେ, ହେଲା ସବୁ ରହିଲା ଆମର ହାତେ। ହ୍ୟାଲୋ, ମୋର ଭାଇ ବନ୍ଧୁ ମାନେ ଗଲା ବେଲେ ଖାଇବ ଶିକାର ତୁନ, ପହିଲା ମିଟିଂ କରମା, ଟିକେ ଧ୍ୟାନ ଦେଇକିରି ଶୁଣ, ଆଲୋଚନା ଆରମ୍ଭ କରାଯାଉ। ଲୋକେ କହେସନ୍ ମଦ ବିଅର ପାଞ୍ଚଶହ ଆର ସମ୍ବଲପୁରିଆ କରେ ଭୋଟ ଘିନ୍ସ, ହେ ଗୁଟେ କଥା ଲାଗି ଏଇ ମିଟିଂଟା ହଉଛେ ବୁଝିଲ, ଆମର ମୌଳିକ ଅଧିକାର ଅଛେ, ଯାହାକେ ପସନ୍ଦ କରମା ତାହାକେ ଭୋଟ ଦେମା। ତମେ କା ମିଟିଂ କରୁଛ କି ସେଟିଂ କରୁଛ ଯେ ବୁଆ? ଆମର ତଲିପଡ଼ାର କ୍ରିକେଟ ପଡ଼ିଆ ନେଇ ଇଲେକ୍ସନ ରାଲି ହଉଛେ, ଲାଲ ସାୟା ଚିହ୍ନରେ ଭୋଟ ଦେବ ବୋଲଛନ୍, ମଦ ବିଅର ସବୁ ରେଡି ହେଇଛେ ବୁଝିଲ, ଖାଲି ଗୋନା ବୋଲେ ଯିଏ ଯାହା ପାରବ ପେଟେ ଲେଖେନ ପିଇବ। ମିଳୁଛେ ବୋଲେ ଯିବାର କଥା। ମିଟିଂ ଗାଲ୍ କି କରମା।